ଏଇ ନୂଆ ଲୁକ୍ ଦେଖି ସମସ୍ତେ ଇମୋସନାଲ ହେଇଗଲେ। କାଲି ଯୋଉ ଫୁଲ ଗଛଟି ଆଣିଥିଲି ତା ଦେହରେ କେତେ ସୁନ୍ଦର ଫୁଲଟେ ଫୁଟିଛି। ମତେ ଘରେ ଖାଲି ବସିଥିବାର କେହି ବି ଦେଖିପାରିବେନି, କିଛି ନା କିଛି ଗୋଟେ କାମରେ ଲଗେଇ ହିଁ ଦେବେ। ଏଇ ଖଟଟି ଆମ ଜେଜେଙ୍କ ଅମଳର ବହୁତ ପୁରୁଣା ଖଟ। ଘରଟି ସଫା ହବାରୁ ବାହାରେ ଆସି ଥୁଆ ହେଇଥିଲା। ତ ବାପାକୁ ଦେଖି କହିଲେ କିଛି ଗୋଟେ ନୂଆ ଲୁକ୍ ଦିଆଯାଉ। ଭାଇକି ପଠେଇ ଗୋଟେ ବେଶରେ ଦିଆ ହେବା ପାଇଁ କଲରଟେ ନେଇ ଆସିଲୁ। ତା ଉପରେ ଯାଇ କିଛି କଳାକୃତି ହବ। ମୁଁ ଗରମ ଗରମ ଚିକେନ ଆଣି ଥାଳିରେ ଥୋଇବି, ମୋ ଭାଇ ତାକୁ ଝାମ୍ପିବନି, ତା ମାନହାନି ହେଇଯିବନି। ଏତେ କାମ କଲୁ ତ ଟିକେ ଖାଇବା ବ୍ରେକରେ ଯାଇଥିଲି। କାମରେ ଯେତେ ଯାକେ ମୋ ଭାଇ ତା ଷଣ୍ଢ ବାଗିଆ ମୁଣ୍ଡଟା ନ ପୁରେଇଛି ତା ମନ ଶାନ୍ତି ହୁଏ। ବେଶ କଲରଟା ଲାଗିକି ରେଡି ହେଇଗଲା। ଏବେ ଯାଉଛି ମୁଁ କଳାକୃତି ଦେଖିବି। ଆକ୍ରାଲିକ କଲରଟେ ମଗେଇକି ରଖିଥିଲି, ତାର ଏପର୍ଯ୍ୟନ୍ତ କିଛି କାମରେ ଲାଗିନଥିଲା, ତ ଏଇ ଖଟରୁ ହିଁ ତାର ଉଦ୍ଘାଟନ ହେଲା। ସତ କଥା, ଗୋଟେ ବୋରିଂ ଲାଇଫରେ ଯେବେ କିଛି କଲର୍ସ ଭରିଯାଏ କେତେ ସୁନ୍ଦର ଲାଗେ। କଲର ଫିଲ୍ କରିବା ପରେ ଆ ଲୁକ୍ସ ଟା କିଛି ଏମିତି ଆସୁଥିଲା, ତଥାପି ବି ମୋ ମନ ଭରୁ ନଥିଲା, ମତେ ଆହୁରି କଳାକୃତି ଦରକାର। ତ ଦେଖେଇଲି ମୋ ଭିତର କଳାକାରୀ। ଗୋଟେ ପାଖ ତ ପୁରା କମ୍ପ୍ଲିଟ ହେଇଗଲା, ତାପରେ ତା ଲୁକ୍ସ ଟା କିଛି ଏମିତି ଆସିଥିଲା। ଅଲଗା ପଟେ ବି ଚାଲ ଏମିତି ବନେଇଦବା। ଖଟକୁ ଆଜି ପାର୍ଲର ଆଣିଛି ମାନେ ତାକୁ ସଜ କରିକି ହିଁ ରହିବି। ଫାଇନାଲି ମୋ ଭିତରର ପେଣ୍ଟର ଶାନ୍ତ ହେଲା, କଲରଟା ସମ୍ପୂର୍ଣ୍ଣ ହେଲା। ବାପା ବୋଉଙ୍କୁ ଡାକିକି ଦେଖେଇଲି, ଯେତିକି ଖୁସି ହେଲେ ଜେଜେଙ୍କ କଥା ମନେ ପକେଇ ଟିକେ ଇମୋସନାଲ ବି ହେଇଗଲେ। ଆପଣଙ୍କୁ ଯଦି ମୋ ମେକ୍ ଓଭର ଟି ଭଲ ଲାଗିଥିବ ଲାଇକ୍ ଟିକେ କରି ସବସ୍କ୍ରାଇବ କରି